କ'ଣ ଆପଣ ଜାଣିଛନ୍ତି ଡେଥ୍ ଭ୍ୟାଲି ବା ମୃତ୍ୟୁ ଉପତ୍ୟକା ବିଷୟରେ? ଟଲେଷ୍ଟ ମଡେଲ କାରୋଲିନ୍ ୱେଲ୍ ଅଦ୍ୟାବଧି ବିଶ୍ୱର ସବୁଠାରୁ ଡେଙ୍ଗୀ ମଡେଲ। ଆଜିର ଏହି ଭିଡିଓରେ କିଛି ଏଭଳି ତଥ୍ୟ ଅଛି, ଯାହା ଦେଖିବା ପରେ ଆପଣଙ୍କ ମୁଖରୁ ଗୋଟିଏ ଶବ୍ଦ ବାହାରିବ। ନମ୍ବର 5, କ'ଣ ଆପଣ ଜାଣିଛନ୍ତି କି ପ୍ଲାସିବୋ ସ୍ଲିପ୍ ନାମକ ଏକ ଅପୂର୍ବ ଜିନିଷ ଅଛି, ଯାହା ଆମ ଭାବନାକୁ ମାଇଣ୍ଡରେ ପହଞ୍ଚାଇଥାଏ? ଏକ୍ଜାମ୍ପଲ୍, ମନେକର ଆମେ ପୂର୍ବଦିନ ରାତିରେ ଶୋଇନେ, କିନ୍ତୁ ତା ପରଦିନ ଯଦି ଆମେ ମାଇଣ୍ଡରେ ବସାଇଦେବା କି ଆମେ 5ରୁ 6 ଘଣ୍ଟା ଭଲ ନିଦ ଶୋଇଛେ, ତେବେ ଏହା ମାଇଣ୍ଡର ଫଙ୍କସନ୍କୁ ଆୱେର୍ କରିଦେବ ଏବଂ ମାଇଣ୍ଡ ନର୍ମାଲ ଟାଇପ୍ର ଫଙ୍କସନ୍ କରିବ। ଆମର ଭାବନାକୁ ପ୍ଲାସିବୋ ସ୍ଲିପ୍ ମାଇଣ୍ଡରେ ପହଞ୍ଚାଇଥାଏ ଏବଂ ମାଇଣ୍ଡ ସେହି ଅବସ୍ଥାରେ କାର୍ଯ୍ୟ କରିଥାଏ। ନମ୍ବର 4, କ'ଣ ଆପଣ ଜାଣିଛନ୍ତି କି ପ୍ରତିବର୍ଷ ଫେବୃଆରୀ 18 ତାରିଖରେ ବ୍ୟାଟେରୀ ଦିବସ ପାଳନ କରାଯାଏ? ଆଲେଜାଣ୍ଡ୍ରୋ ଭୋଲ୍ଟା ବ୍ୟାଟେରୀର ଉଦ୍ଭାବନ କରିଥିଲେ ଏବଂ ମିଥେନ୍ ଗ୍ୟାସ୍ର ଉଦ୍ଭାବନ କରିଥିଲେ। 1800 ମସିହାରେ ଏହାର ସୃଷ୍ଟି ହୋଇଥିଲା। 1836ରେ ଇଂଲଣ୍ଡର ପ୍ରଥମ ରିଚାର୍ଜେବଲ୍ ବ୍ୟାଟେରୀ ବା ଲିଡ୍ ଏସିଡ୍ ବ୍ୟାଟେରୀ ତିଆରି କରାଯାଇଥିଲା। ଏହି ଟାଇପ୍ର ବ୍ୟାଟେରୀ ଏବେ ବି ମୋଟର ଗାଡ଼ିରେ ବ୍ୟବହୃତ ହେଉଛି। ବ୍ୟାଟେରୀ ମୁଖ୍ୟତଃ 6 ପ୍ରକାରର। 1, lead acid battery. 2, alkaline battery. 3, nickel metal battery. 4, hybrid battery. 5, nickel cadmium battery. 6, lithium ion ଓ ଲିଥିୟମ୍ ପଲିମର ବ୍ୟାଟେରୀ। ଏ ସମସ୍ତ ବ୍ୟାଟେରୀ ମଧ୍ୟରେ ଲିଡ୍ ଏସିଡ୍ ବ୍ୟାଟେରୀ ଆକାରରେ ବଡ଼ ଏବଂ ଏଥିରୁ ଅଧିକ ବିଦ୍ୟୁତ ମିଳେ। ନମ୍ବର 3, କ'ଣ ଆପଣ ଜାଣିଛନ୍ତି କି ଟେଲିଫୋନର ଆବିଷ୍କାରକ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ଯେଉଁଦିନ ତାଙ୍କର ମୃତ୍ୟୁ ହୋଇଥିଲା 2 ଅଗଷ୍ଟ 1922, ଏହାର ଠିକ୍ 2 ଦିନ ପରେ 4 ଅଗଷ୍ଟ 1922ରେ ତାଙ୍କର ଅନ୍ତ୍ୟେଷ୍ଟି କାର୍ଯ୍ୟ ଯେତେବେଳେ ହେଲା, ଠିକ୍ ଏହି ସମୟରେ ଆମେରିକା ଏବଂ କାନାଡ଼ାର ଫୋନ୍ ଲାଇନ୍ ଗୋଟେ ମିନିଟ୍ ପାଇଁ ବନ୍ଦ କରିଦିଆଯାଇଥିଲା। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏହା କରାଯାଇଥିଲା। ଏହା କରିବା ବି ସ୍ୱାଭାବିକ, ଯେଉଁ ମଣିଷ ଫୋନ୍ ଆବିଷ୍କାର କଲା ତାହା ପାଇଁ ଏତିକି ତ ନିତ୍ୟାନ୍ତ ଆବଶ୍ୟକ। ନମ୍ବର 2, ଟଲେଷ୍ଟ ମଡେଲ କାରୋଲିନ୍ ୱେଲ୍ସ ଜର୍ମାନୀର ଉତ୍ତର ରାଇନ୍ ୱେଷ୍ଟଫାଲିଆ ଅନ୍ତର୍ଗତ କଲୋନର ଅଦ୍ୟାବଧି ବିଶ୍ୱର ସବୁଠାରୁ ଡେଙ୍ଗୀ ମଡେଲ। ଆପଣ ଜାଣିଛନ୍ତି କି କାରୋଲିନ୍ 6 ଫୁଟ 9 ଇଞ୍ଚ ଏବଂ ତାଙ୍କର ଓଜନ 117 କିଲୋଗ୍ରାମ ଏବଂ ତାଙ୍କର ଗୋଟିଏ ଗୋଟିଏ ଗୋଡ଼ର ଲମ୍ବ 51 ଇଞ୍ଚ। ସେ 15 ନମ୍ବର ଜୋତା ପିନ୍ଧନ୍ତି। ସେ ପେଶାରେ ଜଣେ ଟେଲର ବା ଦର୍ଜିଆଣୀ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ହେଲା, କାରୋଲିନ୍ ଏକ ମଡେଲ ସତ, କିନ୍ତୁ ତାଙ୍କୁ ସାଧାରଣ ମିଶାଣ ଫେଡ଼ାଣ ମଧ୍ୟ ଆସେନି। What fact ୟାର! ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଆପଣ ଜାଣିଛନ୍ତି ଡେଥ୍ ଭ୍ୟାଲି ବା ମୃତ୍ୟୁ ଉପତ୍ୟକା ବିଷୟରେ? ପ୍ରସ୍ତର ପ୍ରାଣହୀନ, କିନ୍ତୁ ଡେଥ୍ ଭ୍ୟାଲି ବା ମୃତ୍ୟୁ ଉପତ୍ୟକାର ପ୍ରସ୍ତର ଗତିଶୀଳ। ଆପଣ ଏହି ଚିତ୍ରକୁ ଦେଖନ୍ତୁ। ଏଠାରେ ମଣିଷ ବସବାସ ତ ଦୂରର କଥା, ଏଠାରେ କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟ କଅଁଳେ ନାହିଁ। ଏଠାରେ କେବଳ ଛୋଟ ଛୋଟ ସରୀସୃପ ଦେଖାଯାଆନ୍ତି ଏବଂ ୟାଙ୍କ ପକ୍ଷରେ ଏତେ ବଡ଼ ବଡ଼ ପଥରକୁ ଘୁଞ୍ଚାଇବା ସମ୍ଭବ ନୁହେଁ। ଏଠାରେ ମନକୁ ଏକ ପ୍ରଶ୍ନ ଆସେ, ତାହେଲେ କ'ଣ ଘଟେ ଏଠାରେ? ଅବଶ୍ୟ ପଥର ଗୁଡ଼ିକ ଚାଲୁଥିବା ଅବସ୍ଥାରେ କେହି ଦେଖିନାହାନ୍ତି। ଏକ ଚିତ୍ର ବା ଏକ ଫଟୋଚିତ୍ରରେ ବାଲି ଉପରେ ଥିବା ଚିହ୍ନକୁ ଦେଖି ଏହା ଜଣାପଡ଼ିଥାଏ। ଏ ସମ୍ପୂର୍ଣ୍ଣ ତଥ୍ୟ ଆଜି ବି ରହସ୍ୟମୟ ହୋଇକି ରହିଛି। What amazing!